ଯଦି ଏଇ ଚାରିଟା ଜିନିଷ ଆପଣଙ୍କ ରୋଷେଇ ଘରେ ଅଛି, ତାହେଲେ ଆଜି ହିଁ ଫୋପାଡ଼ି ଦିଅନ୍ତୁ, ନଚେତ ଆପଣଙ୍କ ପରିବାର ଉପରେ ବହୁତ ବଡ଼ ବିପଦଟେ ପଡ଼ିପାରେ। ଆଉ ଫୁଡ ପଏଜନିଂ ରେ ବହୁତ ଗୁଡେ ପରିବାର ଗୁଡ଼ିକ ନଷ୍ଟ ମଧ୍ୟ ହୋଇଗଲାଣି। ତ ଭିଡିଓର ଲାଷ୍ଟ ପାର୍ଟରେ ଆପଣମାନଙ୍କ ପାଇଁ ବହୁତ ବଡ଼ ବୋନସ୍ ଟିପ୍ଟେ ଅଛି। ଆଳୁ ଏମିତି ଏକ ପରିବା, ଡାଲିଠୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟରେ ବ୍ୟବହାର କରାଯାଏ। ଆଳୁ ଯେତେ ପୁଷ୍ଟିକର, ସେତେ ହାନିକାରକ ମଧ୍ୟ। ଆଳୁ ଉପରେ ଯଦି ଗ୍ରୀନ ବା ସବୁଜ ରଙ୍ଗ ଦେଖୁଛନ୍ତି ବା ଅଙ୍କୁରିତ ବା ଗଜା ଭଳି କିଛି ଦେଖିବାକୁ ପାଉଛନ୍ତି, ଆଜି ହିଁ ଫୋପାଡ଼ି ଦିଅନ୍ତୁ, ନଚେତ ଫୁଡ ପଏଜନିଂ ରେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ପିଆଜ ଭିତରେ ଏମିତି ଯଦି କଳା ରଙ୍ଗ ଦେଖୁଛନ୍ତି ବା ଭିତର ଅଂଶ ପଚି ଯାଇଥିବାର ଦେଖୁଛନ୍ତି, ତାହେଲେ ସେ ପିଆଜକୁ ସାଇଡ୍ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଜାଣି ରଖନ୍ତୁ, ଯଦି ପିଆଜର ବାହାର ସାଇଡ୍ରେ କଳା ଅଂଶ ଲାଗି ରହୁଛି ବା କଳା ରଙ୍ଗର କିଛି ପରଦା ଲାଗି ରହୁଛି, ତାହେଲେ ତାକୁ ଧୋଇକି ଆପଣମାନେ ଖାଇପାରିବେ। କଞ୍ଚା ଲଙ୍କାକୁ ସାଧାରଣତଃ ସମସ୍ତ ଖାଇବାରେ ବ୍ୟବହାର କରାଯାଏ। ଯଦି କଞ୍ଚା ଲଙ୍କାର ସାଇଡ୍ରେ ଏମିତି କଳା ରଙ୍ଗର ଦେଖୁଛନ୍ତି ବା ପଚି ଯାଇଥିବାର ଦେଖୁଛନ୍ତି ବା ଭିତରେ ହିମ୍ପି ଲାଗି ଯାଇଥିବାର ଦେଖୁଛନ୍ତି, ତାହେଲେ ତାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଅଧିକାଂଶ ଫୁଡ ପଏଜନିଂ ର କାରଣ ମୂଳା ହୋଇଥାଏ। ତ ମୂଳା ମଧ୍ୟରେ ଯଦି ଆପଣମାନେ ହିମ୍ପି ଦେଖୁଛନ୍ତି ବା କଳା କଳା ଦାଗ ଗୁଡ଼ିକ ଅଧିକ ଦେଖୁଛନ୍ତି, ତାହେଲେ ସେ ମୂଳା ବିଷ ସହିତ ମଧ୍ୟ ସମାନ। ଆଉ ବୋନସ୍ ଟିପ୍ଟା ଆପଣଙ୍କ ପାଇଁ ଏଇଆ ଯେ ବାହାରେ ଯେଉଁ ଆପଣମାନେ ଢାବା ବା ହୋଟେଲରେ ଖାଉଛନ୍ତି ଆଉ ରୋଡ ସାଇଡ୍ ଫାଷ୍ଟ ଫୁଡ ଷ୍ଟଲରେ ଖାଉଛନ୍ତି, ସେମାନେ ଏଇ ପରିବା ଗୁଡ଼ିକୁ, ଖାଦ୍ୟ ଗୁଡ଼ିକୁ ଟିକନିକ ଦେଖିକି ଥୋଡ଼ିନା ବନଉଥିବେ। ତ ଆଜିଠୁ ବାହାରେ ଖାଇବା ବନ୍ଦ କରିଦିଅନ୍ତୁ। ଭାତ, ଡାଲି, ଆଳୁ ଭର୍ତ୍ତା ହଉ ପଛେ, ଘରେ ରୋଷେଇ କରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ପରିବାରରେ, ଫ୍ୟାମିଲି ମଧ୍ୟରେ ସେୟାର କରି ନିଅନ୍ତୁ।